ଘଟଣାଟା ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଇଛି। ଗୋଟିଏ ଜେଲ୍ କଷ୍ଟଡ଼ି ଭିତରେ ଥିବା ଲୋକ ଆତ୍ମହତ୍ୟା କିଭଳି ଭାବରେ କରିପାରିବ? ତା ତ ସୁରକ୍ଷା ଦାୟିତ୍ୱରେ ସମସ୍ତ କର୍ମୀ ଅଛନ୍ତି, ଏବଂ ସେ ଯେତେବେଳେ ଗତ ଜାମିନରେ ଆସିଥିଲେ ଜୁନ୍ ମାସରେ, ସେ ନିର୍ଭୀକ ଭାବରେ କହୁଥିଲେ ଯେ ମୁଁ ନିର୍ଦ୍ଦୋଷ ଅଛି, ମୋତେ ଏଇଟା ଷଡ଼ଯନ୍ତ୍ର ମୋର ଶିକାର ହୋଇଯାଇଛି, ଅଳ୍ପ ଦିନ ଭିତରେ ମୁଁ ଖଲାସ ହୋଇକରି ଆସିବି, ତେଣୁକି କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ ଆମମାନଙ୍କୁ କହୁଥିଲେ। ଲାଷ୍ଟ ଟାଇମ୍ ସେ ତ କହୁଛି କାଲି କଥା ହୋଇଥିଲି ବୋଲି କହୁଛି। କ'ଣ କହିଥିଲେ ସେ? କାଲି କଥା ହୋଇଥିଲା, ସେ କହୁଥିଲା ସମସ୍ତେ ଠିକ୍ ଅଛ, ଏଇନେ ଭଲ ମନ ପଚାରିଥିଲେ ଏବଂ ଅସୁବିଧା ନାହିଁ, କାଲିକି ବି ମୋର ଡେଟ୍ ଅଛି, ଆର୍ ଆଗାମୀ 22 ତାରିଖରେ ବି ଡେଟ୍ ଅଛି, ଏ ସାକ୍ଷୀ ସବୁ ସରିଲା ପରେ ଫାଇନାଲ୍ ହେବା, କିଛି ଚିନ୍ତା କରିବାର ନାହିଁ, ମୁଁ ଯେହେତୁ ନିର୍ଦ୍ଦୋଷ ଅଛି ସେଥିପାଇଁ କିଛି ଖଲାସ ହୋଇକି ନିଶ୍ଚିତ ଭାବରେ ଆସିବି। ମୋର ବ୍ୟକ୍ତିଗତ ମତ ହେଲା ଯେ ଏ ଯେଉଁ ଆପଣମାନେ ତ ଜାଣିଛନ୍ତି ଏଇଟା ଗୋଟେ ହାଇ ପ୍ରୋଫାଇଲ୍ କେସ୍, ଏଥିରେ ବହୁତ ମାନେ ଷଡ଼ଯନ୍ତ୍ର କରି ତାକୁ ଗୋଟେ ମାତ୍ର ବ୍ୟକ୍ତିଗତ ଭାବରେ ଜଣକୁ ହିଁ ମୁଦେଲା କରିଦିଆ ହୋଇଛି। ଜଣେ ଯଦି କହିଲା ଯେ କାର୍ ଭିତରେ ମୁଁ ତଣ୍ଟି ଚିପି ଦେଲି, ପୋଲିସ ତାକୁ ସର୍ଚ୍ଚ କରିନେଲା, ଆଉ ତାକୁ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ସେ କେସ୍ର ଇନକ୍ୱାରି ହୋଇନାହିଁ, କିମ୍ବା ସେ ହତ୍ୟାକାରୀକୁ ଧରାଯାଇପାରିନାହିଁ। ସାର୍, ଆତ୍ମହତ୍ୟା ଖବର ଆପଣ ଯେଉଁ ଟିଭି ମାଧ୍ୟମରେ ଜାଣିପାରିଥିଲେ ଆପଣ? ନାଇଁ, ଆମକୁ କିଏ କଣ୍ଟାକ୍ଟ କରିନାହାନ୍ତି, ଏବେ ଆମର ISC କହୁଛନ୍ତି, ମୁଁ କଥା ହୋଇଥିଲି ଆଜ୍ଞା ବୋଲିକରି ଆମର ପୁତୁରାମାନଙ୍କ ସାଙ୍ଗରେ, ଏ ମାନେ ପୋଲିସ ସାଧାରଣତଃ ଦେଇକରି ଟିକେ ତାଙ୍କର ଘରେ ଟିକେ ପ୍ରେଜେଣ୍ଟ ହୋଇକରି ଗୋଟେ ଡିଟେଲ୍ କଥା ହେବାର କଥା, ଯେମିତି ଏମିତି ଘଟଣା ହୋଇଯାଇଛି ବୋଲିକରି କହିବା କଥା ବ୍ୟକ୍ତିଗତ ଭାବରେ। ଜୟ ଜଗନ୍ନାଥ, ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ, କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ, ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ, କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ।